हेलो। तो पिलाମାନେ ଆଜି ବଡି ଫ୍ଲୁଇଡ୍ ସର୍କୁଲେସନ ଏକ୍ସାମ୍ପଲ ସିରିଜ ର ପାର୍ଟ 3 ଭିडिଓ। ଥର୍ଡ ପାର୍ଟ ଭିडिଓରେ ଆଜି ଆମର ମେନଲି ଫୋକସ କରିବା ସର୍ଟ ଆନ୍ସର ଟାଇପ କ୍ୱେଶ୍ଚନ୍ସ ଆଉ ଲଙ୍ଗ କ୍ୱେଶ୍ଚନ୍ସ ରେ। ମୁଁ ହଉଛି କୌଶିକ ସାହୁ, ଏମ୍ସ ଭୁବନେଶ୍ୱରରେ ପଢେ, MBBS ସେକେଣ୍ଡ ଇୟର, ଆଉ ମୁଁ ଓଡିଶାରୁ ବିଲଙ୍ଗ କରେ। ଠିକ ଅଛି, ଚାଲ ଷ୍ଟାର୍ଟ କରିବା ବଡି ଫ୍ଲୁଇଡ୍ ସର୍କୁଲେସନ ଭିडिଓ। ଠିକ ଅଛି, ଆମେ ପୂର୍ବ ଭିଡିଓରେ କୁହନ୍ତି ଭେରି ସର୍ଟ ଆନ୍ସର ଟାଇପ ସାରିକି ସର୍ଟ ଆନ୍ସର ଟାଇପ ର କ୍ୱେଶ୍ଚନ ନମ୍ବର 2 ଯାଏଁ ପଢି ଦେଇଥିଲେ। ଠିକ ଅଛି, ସର୍ଟ ଆନ୍ସର ଟାଇପ ର ସର୍ଟ ଟାଇପ ଆନ୍ସର ର क्वेश्चन नंबर 2 जाए सर जाइଥିଲା। क्वेश्चन नंबर 3 शॉर्ट आंसर टाइप क्वेश्चंस रो शॉर्ट आंसर टाइप रो क्वेश्चन नंबर 3 फर्स्ट एनीमिया डिस्क्राइब कर देले कि डिक्रीज इन नंबर ऑफ आरबीसी ब्लड रे नॉले क्वांटिटी ऑफ हेमोग्लोबिन जतर कमी जाए। एंजाइना फैक्टर्स होची जोटी कि कोरोनरी आर्टरी ब्लॉकेज हुए। कोरोनरी आर्टरी होची से आर्टरी जो माने हार्ट और मसल को ब्लड सप्लाई करन। ठीक अछि, हार्ट और मसल को जो ब्लड सप्लाई करे ताको कोरोनरी आर्टरी कहबा। तापरे कोरोनरी आर्टरी कोन हुए ब्लॉकेज हो जाए। ब्लॉकेज कोन पे हुए कहते ब्लॉकेज कोन हुए देखिया। फर्स्ट कोरोनरी आर्टरी ब्लॉकेज हो गेले हार्ट मसल को जो ब्लड नेकी जाउथबो से माने एनफ ब्लड जीवनी आउ इनसफिशिएंट ब्लड गले तापर कम ऑक्सीजन भी होथबो। ठीक अछि, तापर दिस रिजल्ट्स इन चेस्ट पेन। एटा फर्स्ट ये होची चेस्ट पेन हबो, तापर फियर, एंजाइटी, पेल स्किन, प्रोफ्यूज स्वेटिंग और वोमिटिंग। ठीक अछि, फर्स्ट छाती दर्द हबो, छाती बथा हेले तापर डर लागिवो, एंजाइटी माने बेचैनी से हबो। ठीक अछि, तापर पेल स्किन माने डल हे जो स्किन टा टिके, तापर प्रोफ्यूज स्वेटिंग और वोमिटिंग बहुत बेसी स्वेटिंग हो लागिवो, बांती जल्दी लागिवो ना सेटिक। ठीक अछि, the anginal pain usually starts in the center of the chest, spread down to the left arm, which last for only few seconds. ठीक अछि, anginal pain कौन हो? First start in the center. First मझी पूरा सेंटर से स्टार्ट हो चेस्ट रो, तापर spreads down to the left arm, which last for only few seconds. किछ सेकंड पे जस्ट ये करे, लास्ट करे। ठीक अछि, तापर एथेरोस्क्लेरोसिस। एथेरोस्क्लेरोसिस कौन हुए? एथेरोस्क्लेरोसिस रे हबो कि एथेरोस्क्लेरोसिस रे डिपोजिशन ऑफ cholesterol in the inner lining of arteries. Deposition of cholesterol in the inner lining of arteries called atherosclerotic plaque. ठीक अछि, sometimes arteries are completely blocked हो जाते किसी किसी समय। ठीक अछि, जैसे स्ट्रोक और हार्ट अटैक। स्ट्रोक हे पारे और हार्ट अटैक भी हे पारे। ठीक अछि, atherosclerosis कौन हुआ? Deposition of cholesterol in the inner lining of arteries called atherosclerotic plaque. Sometimes arteries completely blocked. This results in stroke or heart attack. ठीक अछि, तापर हाइपरटेंशन। हाइपरटेंशन ने sometimes also called arterial hypertension. ठीक अछि, the blood pressure in arteries gets elevated. blood pressure जो arteries होता है सेटा elevate हो जाए. It could be primary hypertension which has no obvious medical reason, but secondary hypertension are caused by various conditions which affect kidneys. हाँ, तो प्राइमरी टेंशन हाइपरटेंशन जो थरा किसी obvious medical reason नहीं, बट सेकेंडरी हाइपरटेंशन जोटा कॉज्ड बाय वेरियस कंडीशंस जोटा कि किडनी को अफेक्ट करे, आर्टरीज ऑफ हार्ट माने कोरोनरी आर्टरीज को अफेक्ट करे और एंडोक्राइन सिस्टम को अफेक्ट करे। ठीक अछि, ए सब अछि प्राइमरी हाइपरटेंशन जोटर किछि रीजन नै, सेकंड हाइपरटेंशन जोटा कि अफेक्ट कर पाए माने जोटा कि रीजंस अछि जर कॉज करे हाइपरटेंशन एमती वेरियस रीजन। ठीक अछि, तापरे एटा किडनी के अफेक्ट करे, आर्टरीज को अफेक्ट करे, आर्टरीज ऑफ हार्ट। ठीक अछि, कोरोनरी आर्टरीज को और एंडोक्राइन सिस्टम को अफेक्ट करे। ठीक अछि, तापरे थर्ड होची हार्ट फेलियर। हार्ट फेलियर होची is a state of heart where when it does not pump blood effectively enough to meet the needs of the body. ठीक अछि, हार्ट फेलियर कौन हुए? डज नॉट पंप ब्लड इफेक्टिवली। ठीक अछि, हार्ट ब्लड इफेक्टिवली पंप करना, हार्ट इफेक्टिवली पंप न कले कौन ना बॉडी को एनफ ब्लड सब जगह मिलेनी। ठीक अछि, एनफ ब्लड सब मिलेनी तो हार्ट फेलियर तक को आबो। तापर एफ होची लास्ट होची एरिथ्रोब्लास्टोसिस फर्टिलिस। एरिथ्रोब्लास्टोसिस फर्टिलिस कौन है? ब्लड हेमोलिटिक डिजीज माने ब्लड रिलेटेड डिजीज, रक्त रिलेटेड है जोटा कि न्यूबॉर्न्स व्हिच इज एन एलो इम्यून कंडीशन। जोटा गोटे एलो इम्यून कंडीशन, एंटीबॉडी इंटरेक्शन, एंटीजन एंटीबॉडी इंटरेक्शन हुए डेवलपमेंट शॉर्टेज विथ आईजीजी मॉलिक्यूल्स प्रोड्यूस्ड बाय एटा आईजीजी मॉलिक्यूल्स होजन एंटीबॉडीज प्रोड्यूस्ड बाय मदर पास थ्रू प्लेसेंटा एंड अटैक द आरबीसी कॉजिंग रेटिकुलोसाइटिस एंड एनीमिया। ठीक अछि, it develops to RH incompatibility between the couples. ठीक अछि, देखो मु कुछ सुनौची कोन हुए हुए कि देखो हमर डैड जति ना बापा जति RH पॉजिटिव अछि आउ डैड होची RH पॉजिटिव प्लस ये होची RH सॉरी RH नेगेटिव। ठीक अछि,
RH पॉजिटिव RH नेगेटिव जेतरे छुआ हला जैसे भूल से भी RH पॉजिटिव बाहरी गला ठीक अछि RH पॉजिटिव ठीक अछि तो मम्मी रे कोन अछि RH नेगेटिव ठीक अछि RH नेगेटिव छुआ RH पॉजिटिव फर्स्ट प्रेगनेंसी रे किसी प्रॉब्लम होनी कॉम्प्लिकेशन हुएनी कारण प्लासेंटा थ्रू रु ब्लॉक ହେଇଛି ଏଠି RH नेगेटिव ଏଠି RH पॉजिटिव ठीक ଅଛି प्लासेंटा थ्रू रु ब्लॉक ହେଇକି ଅଛି ଏଟା ହେଉଛି प्लासेंटा ठीक ଅଛି କିନ୍ତୁ ଯେତେବେଳେ ଡେଲିଭରି हुए କିଛି अमाउंट ऑफ RH पॉजिटिव ब्लड ठीक आसी जाए ठीक ଅଛି ठीक আছে RH नेगेटिव ब्लड सहित रिएक्ट करे तो RH नेगेटिव ब्लड सहित रिएक्ट कले RH नेगेटिव सहित ब्लड रिएक्ट कले माने मदर रो बॉडी रे RH एंटी RH antibodies ହବ ସରି RH antibodies ହବ RH antibodies ଯୋଉଟା କି RH antigens କୁ ମାରିବ ଠିକ ଅଛି RH antibodies କୁ ମାରିବ antigens କୁ ମାରିବ ଠିକ ଅଛି ତ ସେ RH antibody ଯୋଉ ରହିଲା ସେଟା ହଉଛି IgG ଟାଇପ ଏଠି ଦେଖ ଲେଖା ହେଇଛି IgG molecule ଠିକ ଅଛି IgG ଟାଇପ ସେକେଣ୍ଡ ପ୍ରେଗନେନ୍ସି ରେ ଯଦି ଆଉ ଥରେ RH ପଜିଟିଭ ହେଲା ଛୁଆ ମମିର କଣ ଅଛି RH antibody ଅଛି ସେ RH antibody ଯାଇକି ଫିଟସ୍ କୁ ବସିକି ତାର ହେମୋରେଟିକ ଡିସଅର୍ଡର ସବୁ କରିବ ଯୋଉଟା କି ରେଟିକୁଲୋସାଇଟିସ୍ ଆନିମିଆ ଏସବୁ ଅଛି ଠିକ ଅଛି ତ ସେଇ ଏତିକି ହେଲା କିନ୍ତୁ ଫାର୍ଷ୍ଟ ପ୍ରେଗନେନ୍ସିରେ ତାକୁ କରିବ ସେକେଣ୍ଡ ପ୍ରେଗନେନ୍ସିରେ ଆଫେକ୍ଟ କରିବ ତ ତାକୁ ଆମେ ପ୍ରିଭେଣ୍ଟ କେମିତି କରିବା ମଦରକୁ ଫାର୍ଷ୍ଟ ଡେଲିଭରି ପରେ ଆଣ୍ଟି RH ଆଣ୍ଟିବଡି ଦେବା RH ଆଣ୍ଟିବଡି ଯୋଉମାନେ ମାରିଦେବେ ଠିକ ଅଛି RH ଆଣ୍ଟିବଡି ମରିଗଲେ ନେକ୍ସଟ ପ୍ରେଗନେନ୍ସିରେ କମ୍ପ୍ଲିକେସନ କିଛି ଆସିବନି ଠିକ ଅଛି ଏତିକି ସରିଲା ତାପରେ ନେକ୍ସଟ କ୍ୱେଶ୍ଚନ କହିଲେ ନେକ୍ସଟ କ୍ୱେଶ୍ଚନ ଅଛି ସରି ଏଠି ଆଉ ଗୋଟେ ପଏଣ୍ଟ ଅଛି ଇନ୍ ଅ ମ୍ୟାନ୍ with RH positive blood and woman with RH negative blood the second pregnancy fetus may have this problem due to IgG accumulation in women during first child development and delivery ঠিক ଅଛି এটা হচ্ছে क्वेश्चन ମାନେ ସରି ଯୋଉ କହିଲି ଏବେ ଜଷ୍ଟ ଠିକ ଅଛି ତାପରେ 4 ନମ୍ବର क्वेश्चन କୁ ଆସିବା 4 ନମ୍ବର क्वेश्चन ଦେଇଛି explain the advantage of the complete partition of ventricle among birds advantage of complete partition of ventricle among birds and mammals and hence leading to double circulation ঠিক আছে complete partition of ventricle among birds and mammals and hence leading to double circulation ଏଠି କଣ ହୁଏ birds or mammals have evolutionary advancement as far as structure of heart is concerned. Uh, they need more oxygen to live in terrestrial habitats. ठीक ଅଛି ସେମାନେ କଣ କରନ୍ତି more oxygen ଦରକାର ହୁଏ ତାଙ୍କୁ ଠିକ ଅଛି in these animals the blood received by the left and right auricles is oxygenated and deoxygenated respectively ଠିକ ଅଛି left और right auricle ରେ oxygenated deoxygenated sorry, deoxygenated respectively ତାପରେ it passes towards the left and right ventricle and thus no oxygenated and deoxygenated blood is mixed ठीक ଅଛି तो लेफ्ट और राइट ventricle नो मिक्सिंग ऑफ ब्लड occurs ठीक ଅଛି मिक्सिंग हुएनि ब्लड the ventricles form oxygenated and deoxygenated blood without mixing ठीक ଅଛି thus two separate circulatory pathways are found in this type of blood circulation it's called double circulation which includes systemic and pulmonary circulation ठीक ଅଛି ତ ଡବଲ सर्कुलेशन କଣ ହେଲା ଦେଖ ଫାର୍ଷ୍ଟ ଟୁ ଚାମ୍ବର୍ଡ ହାର୍ଟ ଶୁଣିଥିବ ଟୁ ଚାମ୍ବର୍ଡ ହାର୍ଟସ ରେ ସେଇ ଗୋଟେ ଆର୍ଟିକଲ ଗୋଟେ ଅରିକଲ ଗୋଟେ ଭେଣ୍ଟ୍ରିକଲ ଯେମିତି ଫିଶର ଧରିକାର ଥାଏ ଗୋଟେ ଅରିକଲ ଗୋଟେ ଭେଣ୍ଟ୍ରିକଲ ଠିକ ଅଛି ତାପରେ ଥ୍ରୀ ଚାମ୍ବର୍ଡ ହାର୍ଟ ଶୁଣିଥିବ ଯୋଉଥିରେ ଦିଟା ଅରିକଲ ଅଛି କିନ୍ତୁ ଗୋଟେ ଭେଣ୍ଟ୍ରିକଲ ଅଛି ତ ସେଥିରେ କଣ ହୁଏ ମିକ୍ସିଂ ଅଫ ବ୍ଲଡ ହୁଏ ଠିକ ଅଛି ମିକ୍ସିଂ ଅଫ ବ୍ଲଡ ହେଲେ ହିମୋଗ୍ଲୋବିନ କନସେଣ୍ଟ୍ରେସନ କମି ସରି ଅକ୍ସିଜେନ କନସେଣ୍ଟ୍ରେସନ କମିଯିବ ଆଉ ଏଫିସିଏଣ୍ଟ ନୁହେଁ ଏତେ କିନ୍ତୁ ସବୁଠୁ ଆଡଭାନ୍ସ ହଉଛି ବର୍ଡସ୍ ଆଉ ମାମାଲ୍ସ ଯୋଉ ଫୋର ଚାମ୍ବର୍ଡ ହାର୍ଟ ଠିକ ଅଛି ସରି ଫୋର ଚାମ୍ବର ହାର୍ଟ ରେ ସେଇ ମିକ୍ସମ ବ୍ଲଡ ହୁଏନି ହେଲା ସେପାରେଟଲି ଏପଟ ସେପଟ ବ୍ଲଡ ଯାଏ ଆଉ ଆଉ କଣ ହୁଏ ବ୍ଲଡ ସେପାରେଟଲି ଯାଏ ଏପଟ ସେପଟ ଆଉ ଇଏ ହୁଏ ଓକେ ମିକ୍ସିଂ ହୁଏନି ସେପାରେଟ ବ୍ଲଡ ଯାଏ ଆଉ ବହୁତ ଏଫିସିଏଣ୍ଟ ଥାଏ ମ୍ୟାକ୍ସିମମ୍ ଆମାଉଣ୍ଟ ଅଫ ଅକ୍ସିଜେନ ବଡି ଟିସ୍ୟୁକୁ ରିଚ୍ କରିପାରେ ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଇଏ ଯେତେବେଳେ ଟ୍ରେସ ରହିବାକୁ ପଡେ ଆଉ ବେଶୀ କାମ କରିବାକୁ ପଡେ ଠିକ ଅଛି ତାପରେ ଆମର କଣ ହେଲା ସେଇ ଆମର ଦିଟା सर्कुलेशन होची सिस्टमिक और पल्मोनरी सिस्टमिक होची जोटा राइट सॉरी लेफ्ट वेंट्रिकल लो पूरा बॉडी की जीवो पूरा बॉडी रो आसी कि राइट ऑरिकल ले पसिबो ठीक अछि राइट एट्रियम रे एटा गोटे गला सिस्टमिक एटा को हबो तापर पल्मोनरी कोन हबो राइट वेंट्रिकल लो जीवो ठीक अछि लंग्स रो आसीबो लेफ्ट एट्रियम को ठीक अछि चला तापर क्वेश्चन 5 रे कहला क्वेश्चन 5 रे अछि what is the significance of hepatic portal system in the circulatory system hepatic portal system में significance कौन circulatory system है hepatic portal system there is a special vascular connection that exists between the digestive tract and the liver ठीक है digestive tract and the liver in all chordates and is called a hepatic portal system
सब कोऑर्डिनेट डाटा प्रेजेंट थाए जोटा कुआ हमर हेपाटिक पोर्टल सिस्टम ठीक अछि सॉरी hepatic potassium. This system carries blood from intestine to liver. System कौन करियो blood carry करियो from intestine to the liver before it is delivered to the system circulation. ठीक ଅଛି first ଆମର blood ଆସିବ intestine କୁ intestine ରୁ ପୁଣି ସେଇ ଇଏ ରେ ଥରେ vein ଥରେ ସେ ଯିବ liver କୁ ଠିକ ଅଛି liver ପରେ ଯାଇକି ସେ heart କୁ ଯିବ direct heart କୁ ଯିବ ନାହିଁ ତ ଏଟା କୁହା ଆମର portal system ଠିକ ଅଛି ଏଟା hepatic portal ରହିବ ଆଉ ଦୁଇଟା portal ଅଛି renal portal system ଆଉ hypophyseal portal system ঠিক আছে ତ ହଁ ତ ହାଇପୋଫାଇସିଆଲ ପ୍ରୋଟେକ୍ଟ ସିଷ୍ଟମ ହ୍ୟୁମାନ୍ସ ର ଅଛି ରେନାଲ ପ୍ରୋଟେକ୍ଟ ସିଷ୍ଟମ ହ୍ୟୁମାନ୍ସ ର ନାହିଁ ଠିକ ଅଛି ତ ହେପାଟିକ ଆଉ ହାଇପୋଫାଇସିଆଲ ଏଇ ଦିଟା ଖାଲି ହ୍ୟୁମାନ୍ସ ର ଅଛି ଠିକ ଅଛି ରେନାଲ ଟା ହ୍ୟୁମାନ୍ସ ର ନାହିଁ ଠିକ ଅଛି ବିଫୋର ପୋର୍ଟାଲ ସିଷ୍ଟମ ମାନେ ଗୋଟେ ପାର୍ଟ ରୁ ଆଉ ଗୋଟେ ପାର୍ଟ କୁ ଯିବ ବ୍ଲଡ ଡାଇରେକ୍ଟଲି ୱିଦାଉଟ୍ ଗୋଇଂ ଟୁ ଦ ହାର୍ଟ ଠିକ ଅଛି ଏଇଟା ହଉଛି ପୋର୍ଟାଲ ସିଷ୍ଟମ ମେନ୍ ଠିକ ଅଛି ତାପରେ first is blood that comes from alimentary canal contain glucose, amino acids, and other nutrients. The liver absorbs excess of fats and glucose to be used at the time of starvation when blood passes through given. तो कौन है ना ब्लड जोटे कि ऐसे एलिमेंट्री कैनाल से कंटेन करे ग्लूकोज अमीनो एसिड और अदर न्यूट्रिएंट्स ठीक है लिवर कौन करे absorbs excess of fats glucose to be used the time of starvation when blood pressure uh, through given blood passes through given ठीक है लिवर थ्रू ब्लड जब पास करे लिवर सब एब्जॉर्ब करते हैं ठीक है तापर harmful nitrogenous waste like ammonia is converted into urea which is later removed by kidney nitrogenous waste जो थाए ब्लड रे ये सारे सब ଯେମିତି କି ammonia ସେ ସବୁ କଣ ହେଇଯାଏ ରିମୁଭ ହେଇଯାଏ ଠିକ ଅଛି ସେ ସବୁ ରିମୁଭ ହେଇଯାଏ କିଡନୀ ଥ୍ରୁରୁ ରିମୁଭ ହେଇଯାଏ ଆଉ ଯେତେବେଳେ ସେ ଲିଭର ଥ୍ରୁରୁ ପାସ୍ କରେ ସରି ଫାଷ୍ଟ ଏତିକି ଯୋଉ ହାର୍ମଫୁଲ ଆମୋନିଆ କି ଯାହା ହେଲା ସେଟା ଲିଭର ଫାଷ୍ଟ ରିମୁଭ କରିଦିଏ ବ୍ଲଡ ରୁ ତାପରେ ସେ ଲିଭର ଯାଇ କିଡନୀ ଥ୍ରୋରୁ ଏକ୍ସଟ୍ରିକେଟ ହେଇଯାଏ ଠିକ ଅଛି ତାପରେ ଲିଭର ବି କଣ କରେ ପ୍ରୋଡ୍ୟୁସେସ୍ ପ୍ରୋଟିନ ହ୍ୱିଚ ଆର୍ ଟ୍ରାନ୍ସପୋର୍ଟେଡ ଥ୍ରୁ ଦ ବ୍ଲଡ सर्कुलेशन ଲିଭର ପ୍ରୋଡ୍ୟୁସ କରେ ପ୍ରୋଟିନ ଯୋଉଟା କି ବ୍ଲଡ सर्कुलेशन ଥ୍ରୁରୁ ଇଏ ହୁଏ ଏକ୍ସାମ୍ପଲ ଫିବ୍ରିନୋଜେନ ଯୋଉଟା କି ଲିଭରରେ ପ୍ରୋଡ୍ୟୁସ ହୁଏ ଠିକ ଅଛି ଆଉ ବି ଅଛି ତାର ପ୍ରୋଟିନ୍ସ ଠିକ ଅଛି ଆଲବୁମିନ ହେରିକା ସେ ସବୁ ଲିଭରରେ ପ୍ରୋଡ୍ୟୁସ ହୁଏ ଲିଭରରେ ପ୍ରୋଡ୍ୟୁସ ହେଲା ପରେ सर्कुलेट हुए होल बॉडी थ्रू ठीक ଅଛି ହେଲା ହୋଲ ବଡି ଥ୍ରୁ ପ୍ରୋଡ୍ୟୁସ ସର୍କୁଲେଟ ହବ ତାପରେ କ୍ୱେଶ୍ଚନ ନମ୍ବର 6 ରେ ଦିଆଯାଇଛି କ୍ୱେଶ୍ଚନ ନମ୍ବର 6 ରେ ଦିଆଯାଇଛି ଏକ୍ସପ୍ଲେନ ଦ ସିଗ୍ନିଫିକାନ୍ସ ସରି এটা হেপাটিক পোর্টাল সিস্টেম গলা explain the functional significance of lymphatic system ର functional significance ବୁଝିବାକୁ ଅଛି ଠିକ ଅଛି ତ lymphatic system ର functions କଣ ଅଛି human lymphatic system comprises of lymphatic capillaries lymphatic vessels lymphatic ducts और lymphatic nodes ठीक ଅଛି ଏତିକି ସବୁ କନସିଡର କରେ ହ୍ୟୁମାନ lymphatic system ରେ ଥାଏ lymphatic capillaries lymphatic vessels lymphatic ducts और lymphatic nodes ठीक ଅଛି ଏତିକି ସବୁ ଇଏରେ ଥାଏ କେମିତି lymph system ରେ ଥାଏ ଠିକ ଅଛି ତ functional significance lymph ତ କଣ ଅଛି it removes CO2 and other metabolic waste from the tissue where blood vessels cannot reach ठीक ଅଛି ये remove करे CO2 और other metabolic waste को sorry the lymphatic system CO2 और other metabolic waste को remove करे from the tissues where blood vessels cannot reach ठीक है blood vessels जोटे reach करी पारेनी सेठू से remove करे CO2 और metabolic waste सब ठीक है तो lymphatic blood capillaries of intestine are called lacteals ठीक है lymphatic blood capillaries जो intestine में रहता है तो हम करें lacteals ठीक है which help in absorption of fats जोटे कि fat absorption में help करती lacteals से करियो fat absorption में help करियो कारण intestine रे capillaries रे बहुत कम डायमीटर ଥାଏ ଠିକ ଅଛି ମାନେ ପାସ୍ କରିପାରନ୍ତିନି ଫ୍ୟାଟ ମଲିକ୍ୟୁଲ ସେଟା ଠିକ ଅଛି ତ ପାସ୍ ନ କରିପାରିଲେ ଇଏ ହବ ପାସ୍ ନ କରିପାରିଲା ମାନେ ସେଟା ଲାକ୍ଟିୟସ କୁ ଯିବ ଯୋଉଥିରେ ଟିକେ ବଡ ୱାଇଡର ଓପନିଂ ଅଛି ସେ ଲାକ୍ଟିୟସ ଥ୍ରୋରୁ ସେ ଭେନ୍ କୁ ଯିବ ଆଉଥରେ ଠିକ ଅଛି ତାପରେ ଥାର୍ଡ ହଉଛି lymph filters throughout lymph nodes called phagocytic WBC lymph filters throughout lymph nodes where phagocytic WBC and macrophage are present in a good number which eats harmful microorganisms and remove foreign particles from the body fluid ठीक ଅଛି macrophages ठीक ଅଛି lymph filters throughout lymph nodes where phagocytic WBC and macrophages are present in a good number which eats harmful microorganisms and remove foreign particles from the body fluid ठीक ଅଛି ତ ତିନିଟା ଇଏ ହେଲା ଫାର୍ଷ୍ଟ କଣ ହେଲା CO2 ରିମୁଭ୍ କରିବ
ଆଉ ଅଦର ମେଟାବଲିକ ୱେଷ୍ଟ ଟିସ୍ୟୁ ରିମୁଭ କରିବ, ଠିକ ଅଛି। ଆଉ ୱେର ବ୍ଲଡ ଭେସଲ୍ସ କ୍ୟାନ୍ ନଟ୍ ବ୍ଲଡ ଭେସଲ ଯୋଉଠି ୟୁଜ କରିବ ଲିମ୍ଫାଟିକ ଫ୍ଲୁଇଡ ଦେଇ କେମିତି କରିବ, ଯୋଉଠି ମେଟାବଲିକ ୱେଷ୍ଟ ରିମୁଭ କରିବ। ତାପରେ ଲାକ୍ଟେଜ ର ଆବଜର୍ପସନ ଅଫ ଫ୍ୟାଟ ଆଉ ଇଏ ସବୁ କରିବ। ତାପରେ ତାପରେ lymph nodes with phagocytic WBC macrophages ଯୋଉଠି ପ୍ରେଜେଣ୍ଟ ଅଛନ୍ତି ସେମାନେ ହାର୍ମଫୁଲ ମାଇକ୍ରୋ ଖାଇଯିବେ ଆଉ ରିମୁଭ କରିଦେବେ ପାର୍ଟିକଲ୍ସ ଫ୍ରମ ଦ ବଡି ଫ୍ଲୁଇଡ ରୁ ପାର୍ଟିକଲ୍ସ ଫରେନ୍ ପାର୍ଟିକଲ୍ସ ରିମୁଭ କରିଦେବେ, ଠିକ ଅଛି। ତାପରେ 7 ନମ୍ବର କ୍ୱେଶ୍ଚନ ଦିଆଯାଇଛି। 7 ନମ୍ବର କ୍ୱେଶ୍ଚନ ଦିଆଯାଇଛି କି ରାଇଟ୍ ଦ ଫିଚର ଦ ଡିଷ୍ଟିଂଗୁଇଶ ବିଟୱିନ୍ ଦ ଟୁ, ଦିଟା ଡିଷ୍ଟିଂଗୁଇଶ କେମିତି କରିବ। ତାପରେ ଫାର୍ଷ୍ଟ ହଉଛି ଆମର ପ୍ଲାଜମା ଆଉ ସିରମ, ତାପରେ ଓପନ ଆଉ କ୍ଲୋଜ ସର୍କିଟ ସିଷ୍ଟମ, ସାଇନୋଇଡ ନୋଡ ଆକ୍ଟିଭ ଭେଣ୍ଟ୍ରିକୁଲାର ନୋଡ, ଠିକ ଅଛି। ଏ ତିନିଟା। ତ ଫାର୍ଷ୍ଟ ଡିଫରେନ୍ସ ଅଛି ବ୍ଲଡ ପ୍ଲାଜମା ଆଉ ବ୍ଲଡ ସିରମ ର। ବ୍ଲଡ ପ୍ଲାଜମା ରେ ଦିଆଯାଇଛି ଇଟ୍ ଇଜ ଅ ଫ୍ଲୁଇଡ ୱିଦାଉଟ୍ ବ୍ଲଡ କର୍ପସ୍କଲ୍ସ। ଏଠି ଫ୍ଲୁଇଡ କଣ? ଫ୍ଲୁଇଡ ୱିଦାଉଟ୍ ବ୍ଲଡ କର୍ପସ୍କଲ୍, ବ୍ଲଡ କର୍ପସ୍କଲ୍ ନାହିଁ, ସରି ବ୍ଲଡ ସେଲ୍ସ ନାହାନ୍ତି, ଠିକ ଅଛି। ଇଟ୍ ଇଜ ଲିକ୍विଡ ୱିଦାଉଟ୍ କ୍ଲଟିଂ ଏଲିମେଣ୍ଟସ, ଠିକ ଅଛି। ଏଠି ଲିକ୍විଡ ଅଛି କିନ୍ତୁ କ୍ଲଟିଂ ଏଲିମେଣ୍ଟସ ନାହାନ୍ତି। ଏଠି ବ୍ଲଡ ସେଲ୍ସ ନାହାନ୍ତି ଆଉ ଏଠି କ୍ଲଟିଂ ଏଲିମେଣ୍ଟସ ନାହାନ୍ତି, ଠିକ ଅଛି ସିରମ ରେ। ତାପରେ ବ୍ଲଡ ପ୍ଲାଜମା ହଉଛି ଫେଣ୍ଟ ୟେଲୋ ଇନ୍ କଲର, ଫିକା ୟେଲୋ ଅଛି କଲରରେ, ଠିକ ଅଛି ବ୍ଲଡ ପ୍ଲାଜମା। ଆଉ କିନ୍ତୁ ବ୍ଲଡ ସିରମ ହଉଛି ପେଲ ୟେଲୋ, ଠିକ ଅଛି। ଏଠି ଫେଣ୍ଟ ୟେଲୋ ଅଛି, ହାଲକା କି ୟେଲୋ, ଆଉ ଏଠି ପେଲ ୟେଲୋ, ଠିକ ଅଛି, ମାନେ ଡଲ ୟେଲୋ ଟାଇପ ର, ଠିକ ଅଛି। ତାପରେ ଇଟ୍ ଇଜ ଫାଇବ୍ରୋଜେନ ଆଣ୍ଡ ଅଦର କ୍ଲଟିଂ ମେଟେରିଆଲ୍ସ। ପ୍ଲାଜମାରେ ଫାଇବ୍ରୋଜେନ ଆଉ ଅଦର କ୍ଲଟିଂ ମେଟେରିଆଲ୍ସ ପ୍ରେଜେଣ୍ଟ ଅଛି, ଠିକ ଅଛି। କିନ୍ତୁ ବ୍ଲଡ ସିରମରେ ଡଜ ନଟ୍ ହାଭ୍ ଫାଇବ୍ରୋଜେନ ଆଣ୍ଡ ଅଦର କ୍ଲଟିଂ ମେଟେରିଆଲ୍ସ, ଠିକ ଅଛି। ଫାଇବ୍ରୋଜେନ ଆଉ ଅଦର କ୍ଲଟିଂ ମେଟେରିଆଲ୍ସ ନାହିଁ। ଏଥିରେ କ୍ଲଟିଂ ଫ୍ୟାକ୍ଟର୍ସ ଅଛି, ଫିବ୍ରିନଜେନ ଆଉ ଅଦର କ୍ଲଟିଂ ଫ୍ୟାକ୍ଟର୍ସ ଅଛି, କିନ୍ତୁ ଏଥିରେ ଫିବ୍ରିନଜେନ ଆଉ ଅଦର କ୍ଲଟିଂ ମେଟେରିଆଲ୍ସ ନାହିଁ, ଠିକ ଅଛି। ଇଟ୍ ଟେକ୍ସ ପାର୍ଟ ଇନ୍ ବ୍ଲଡ କ୍ଲଟିଂ। এটা takes part in blood clotting. It does not take part in blood clotting. ଏଥିରେ ବ୍ଲଡ ପ୍ଲାଜମା କହନ୍ତି କ୍ଲଟିଂ ରେ ପାର୍ଟ ନବ, ଠିକ ଅଛି, କିନ୍ତୁ ଏଥିରେ କ୍ଲଟିଂ ରେ ପାର୍ଟ ନବନି। କ୍ଲଟିଂ ପାର୍ଟ କଣ ନବ? କାରଣ ଏଥିରେ କ୍ଲଟିଂ ଫ୍ୟାକ୍ଟର ପ୍ରେଜେଣ୍ଟ ଅଛି, କିନ୍ତୁ ବ୍ଲଡ ସିରମ ରେ କ୍ଲଟିଂ ଫ୍ୟାକ୍ଟର ପ୍ରେଜେଣ୍ଟ ନାହିଁ, ଠିକ ଅଛି। ତ ଏଇଆ ଦିଆ ହେଲା। ଏକ୍ସକ୍ୟୁଜ ମି ଗୋଟେ ସେକେଣ୍ଡ। ଏଥିରେ କ୍ଲଟିଂ ରେ ଭାଗ ନବ, ଏଥିରେ କ୍ଲଟିଂ ରେ ଭାଗ ନବ ନାହିଁ, ଠିକ ଅଛି। ତ ବ୍ଲଡ ପ୍ଲାଜମା ବ୍ଲଡ ସିରମ ଡିଫରେନ୍ସ ଏତିକି ରହିଲା। ତାପରେ ସେକେଣ୍ଡ ଡିଫରେନ୍ସ ହଉଛି ଓପନ सर्कुलेटरी सिस्टम क्लोज सर्कुलेटरी सिस्टम रे। ଏଟା ଭଲ क्वेश्चन ଅଟେ। ଓପନ सर्कुलेटरी सिस्टम ରେ କଣ ଅଛି? ଓପନ सर्कुलेशन ଅକର୍स इन ଆର୍ଥ୍ରୋପୋଡ୍ସ और ମୋଲସ୍କ, ଠିକ ଅଛି। ଏଟା ଆମର ଆନିମାଲ କିଙ୍ଗଡମ ର ଇଏଟା ଓପନ सर्कुलेशन ଅଛି ଆର୍ଥ୍ରୋପୋଡ୍ସ और ମୋଲସ୍କ ରେ। କିନ୍ତୁ କ୍ଲୋଜ सर्कुलेटरी सिस्टम ଆନାଲିଡ୍ସ ଥାଏ, କିଛିଟା ମୋଲସ୍କ ରେ ଥାଏ, ଆଉ ଅଲ ଭର୍ଟିବ୍ରେଟ୍ସ ରେ ଥାଏ। ସବୁ ଭର୍ଟିବ୍ରେଟ୍ସ ଆଉ ଆନାଲିଡ୍ସ ଆଉ କିଛିଟା ମୋଲସ୍କ ରେ ଥାଏ, ଠିକ ଅଛି। The blood is not completely enclosed within the vessel. ब्लड टा completely enclosed नଥାଏ ଭିତରେ। Heart pumps blood through arteries into large cavities or sinuses where it mixes with the interstitial fluid and bathes the cells of the body, ଠିକ ଅଛି। ଏଥିରେ blood completely enclosed ନଥାଏ। ଏଥିରେ vessels have heart pumps blood through arteries into large cavities or sinuses where it mixes with the intestinal fluid and bathes the cells of the body, ଠିକ ଅଛି। ତାପରେ in closed circulatory system materials move between the body and interstitial fluid through the wall capillaries, ठीक ଅଛି। closed circulatory system ରେ in closed circulatory system materials move between the blood and interstitial fluid through the thin wall capillaries, ठीक ଅଛି। ଏଥିରେ blood the heart pumps blood through arteries into large cavities or sinuses, ସେଠି ମିକ୍ସ କରାଯାଏ interstitial fluid ସହିତ cells ମାନେ ବେଥ୍ କରନ୍ତି, ଠିକ ଅଛି। क्लोज ରେ ସେମିତି ବ୍ରେଥିଂ ସିଷ୍ଟମ ନଥାଏ, ଠିକ ଅଛି। ତାପରେ circulation is slower in circulation is slower in open system because some of the blood pooled in the sinuses and the heart is unable to build up enough pressure to make the blood flow rapidly, ठीक ଅଛି। circulation କଣ ହେଲା? slower in open system slower ଥାଏ କାରଣ some blood pooled in the sinuses and heart is unable to build up enough pressure to make the blood flow rapidly, ठीक ଅଛି। ପ୍ରେସର କେବେ କେବେ ବିଲ୍ଡ ହୁଏନି, ତ କୁଲିଂ ଯୋଗୁ ପ୍ରେସର ପୁଲ ଏନଫ୍ ବ୍ଲଡ ପୁଲ ହେଇନଥାଏ, ତ ପ୍ରେସର ଏମିତି ଫର୍ମ ହେଇପାରେନି ଯୋଉଠୁ ରାପିଡଲି ଏମିତି ବ୍ଲଡ ମୁଭମେଣ୍ଟ ହେଇଯିବ, ଠିକ ଅଛି। ତ ଓପନ सर्कुलेशन ସ୍ଲୋର ଟିକେ, କିନ୍ତୁ କ୍ଲୋଜ सर्कुलेशन ଟା ଏଥିରେ ବ୍ଲଡ ଫ୍ଲୋ ଯୋଉଟା ହାଇ ପ୍ରେସର ମାନେ କ୍ଲୋଜ सर्कुलेटरी सिस्टम ହାଇ ପ୍ରେସରରେ ବ୍ଲଡ ଫ୍ଲୋ ହୁଏ କ୍ଲୋଜ सर्कुलेटरी सिस्टम ରେ, ଠିକ ଅଛି। ତାପରେ ଓପନ सर्कुलेटरी सिस्टम ରେ ରେସ୍पिରେଟरी ପିଗମେंट इज प्रेजेंट एंड डिसॉल्व respiratory pigment if present is dissolved in the plasma, no red corpuscles are present, ठीक है। respiratory pigment ଯଦି ଅଛି if present is dissolved in the plasma, no red corpuscles are present, ଠିକ ଅଛି।
The respiratory pigment, if present, which may be dissolved in the plasma, but they usually contain red blood corpuscles. The red respiratory pigment ଯେତିକି ବି present ଅଛି ତାରେ dissolved in plasma ହେଇପାରେ but is usually contain red blood corpuscle. ଏଥିରେ RBC ଥାନ୍ତି କିନ୍ତୁ open circulation RBC ନଥାନ୍ତି ଠିକ ଅଛି। ଏଥିରେ ପ୍ଲାଜମା ଡିଜଲ୍ଭ ହେଇକି ଥାନ୍ତି RBC ରେ ଥାନ୍ତି ଠିକ ଅଛି। ମୋଷ୍ଟଲି RBC ରେ ଥାନ୍ତି ଠିକ ଅଛି। ନେକ୍ସଟ ଥାର୍ଡ ରେ ଅଛି ଏସ୍ଏ ନୋଡ ଆଉ ଏଭି ନୋଡ। ଏସ୍ଏ ନୋଡ ଆଉ ଏଭି ନୋଡ ରେ ଡିଫରେନ୍ସ ଅଛି। ଏସ୍ଏ ନୋଡ ହଉଛି ଏଟା ସ୍ମଲ୍ ମସଲ ସ୍ପେସିଆଲାଇଜ୍ଡ ମସଲ small mass of specialized muscle cells in the wall of right atrium near the opening of vena cava ठीक ଅଛି। ऐसे नोट रे कौन है small mass of special muscle cells in the wall of right atrium ठीक ଅଛି जोटा right atrium रे अछि near the opening of vena cava the location गोटे है difference और एठी एवी नोट रे अछि situated in the fibrous ring between the right atrium and the ventricle of the heart fibrous ring between the right atrium and the ventricle of heart ventricle right atrium right ventricle वगैरह ଗୋଟେ fibrous ring ଅଛି ସେଇଠି ଏବି ନୋଟ ପ୍ରେଜେଣ୍ଟ ଥାଏ ଠିକ ଅଛି। ତ ଏସଏ ନୋଟ ରେ କଣ ନା ଇଟ ଇନିशिएट्स एंड मेंटेन्स द हार्ट बीट ଏସଏ ନୋଟ କଣ କରିବ ଇନିशिएट କରିବ ମେଣ୍ଟେନ ଦ ହାର୍ଟ ବିଟ୍ ତାପରେ ଇଟ ଇଜ ଦ pathway through which electrical impulses can pass ठीक ଅଛି electrical impulses pass କରିପାରିବ। Small muscle specialized muscle cells in the wall of the right atrium near the opening of vena cava it initiates and maintains the heartbeat. It is situated in the fibrous ring between the right atrium and the ventricle of the heart. It is the pathway through which electrical impulses can pass. ठीक ଅଛି एसए नोड गला एवी नोड गला एसए नोड इनिशिएट करिवो हार्ट बीट को माने ये को तार इम्पल्सेस को କିନ୍ତୁ एवी नोड खाली कंडक्ट करिवो से तार निजर पेस मेकिंग एक्टिविटी किछ नै सी ये होची पेस मेकर एसए नोड आउ गोटे डिफरेंस होची एसए नोड होची पेस मेकर एवी नोड होची पेस सेटर पेस सेट करि रखिवो ठीक अछि पेस मेकर पेस सेटर ठीक अछि। तापर नेक्स्ट क्वेश्चन देखियो नेक्स्ट क्वेश्चन होची हमर क्वेश्चन नंबर 8 होची थ्रोम्बोसाइट आर एसेंशियल फॉर कोagulation ऑफ ब्लड कमेंट थ्रोम्बोसाइट्स केमती इंपोर्टेंट थांती ब्लड कोagulation पे ठीक अछि। तो ब्लड इज अ कनेक्टिव टिश्यू it has many cellular components thrombocytes are platelets are one of them ठीक अछि। ब्लड गोटे हमर कनेक्टिव टिश्यू तो एतरे बहुत सारा सेलुलर कंपोनेंट्स थांती थ्रोम्बोसाइट्स और प्लेटलेट्स होचंती किछि तांको भितर ठीक अछि। Thrombocytes and platelets are found in blood. Their number is in the blood is what's the name? Blood water connective tissue. It has many cellular components. Thrombocytes and platelets are one of them. Thrombocytes and platelets are found in blood. Their number in the blood is two like 50,000 per cubic milliliter of blood. ठीक है thrombocytes और platelet होचंती सेलुलर कंपोनेंट्स जो माने कि ब्लड क्लॉटिंग रे एसोसिएटेड होचंती thrombocytes platelets जोटा ब्लड रे फाउंड थांती नंबर इन बिटवीन 2,000 2,50,000 cubic ml of blood they are formed in bone marrow bone marrow रे फॉर्म थांती and their lifespan is 1 week ठीक अछि ता lifespan होचे 1 week ठीक अछि। तापरे when an injury is caused in the blood vessel bleeding starts and the platelets are disintegrated to release the clotting factor sorry when an injury is caused in the blood vessels bleeding starts ଯେତେବେଳେ injury caused ହବ bleeding start ହବ ଆଉ platelets are disintegrated to release the clotting factor T for thromboplastin ठीक ଅଛି ଆଉ platelets are disintegrated to platelet ମାନେ ଭାଙ୍ଗି ଗଲେ ଠିକ ଅଛି ଭାଙ୍ଗି ଯିବ ତାର platelet ତା ଭିତରୁ ରିଲିଜ ହବ clotting factor 3 ଯୋଉଟା କୁହାହବ thromboplastin ଠିକ ଅଛି। This in presence of calcium ions activate prothrombopkinase ठीक ଅଛି presence of calcium ions ରେ activate prothrombopkinase calcium ion ଗୋଟେ catalyst ଭଳିଆ act କରିକି thromboplastin को prothrombopkinase କରିବ then series of reactions ultimately occurs which causes blood to clot and plug the injured blood vessels thus preventing further loss of blood ठीक ଅଛି। ତାପରେ ସେ ଯୋଉଟା ଲାଗିବ ଯୋଉଥିରୁ ଲାଷ୍ଟ ଫାଇନାଲି କ୍ଲଟ୍ ଫର୍ମେସନ ହବ ଆଉ ବ୍ଲଡ ଲସ୍ ରହିବ ଠିକ ଅଛି। ତ ଫାର୍ଷ୍ଟ ଏଇଟା ହଉଛି ଟୋଟାଲ କ୍ଲଟିଂ ପାଥୱେ ଠିକ ଅଛି। ଇନଜେକ୍ଟ ଟିସ୍ୟୁ କଣ କରିବ ଇନଜେକ୍ଟ ଟିସ୍ୟୁ ଡିଲିଭର ତମ ପଏଣ୍ଟରେ ଏବେ ଏତିକି ମନେ ଯାଇଛି ତାପରେ କ୍ଲଟିଂ ଫ୍ୟାକ୍ଟର 1 2 3 4 ସବୁ 12ଟା କ୍ଲଟିଂ ଫ୍ୟାକ୍ଟର ତମକୁ ଘୋଷିବାର ଅଛି ଏମବିବିଏସ୍ କହିଲା ପରେ ଠିକ ଅଛି। ତ ନିଟ୍ ପାଇଁ ପ୍ରିପେୟାର କରୁଥା ସେମିତି ଏମବିବିଏସ୍ କହିଲା ପରେ ସବୁ କ୍ଲଟିଂ ଫ୍ୟାକ୍ଟର ବସିକି ଘୋଷିବ ଠିକ ଅଛି। ତ ଫାର୍ଷ୍ଟ ହଉଛି ଆମର
हाँ ଫାଷ୍ଟ ଇଞ୍ଜେକ୍ଟ ଟିସ୍ୟୁ ରିଲିଜ କରେ ଥର୍ମୋପ୍ଲାସ୍ଟିନ୍ ଠିକ ଅଛି। ଇଞ୍ଜେକ୍ଟ ଟିସ୍ୟୁ ରିଲିଜ କରେ ଥର୍ମୋପ୍ଲାସ୍ଟିନ୍ ଯୋଉଟା କ୍ୟାଲସିୟମ ର ପ୍ରେଜେନ୍ସ କ୍ୟାଲସିୟମ କିଛି ପ୍ରୋଟିନ ପ୍ରେଜେନ୍ସ ରେ ପ୍ରୋଥ୍ରୋମ୍ବିନେଜ ହେଇଗଲା ଠିକ ଅଛି। ଥର୍ମୋପ୍ଲାସ୍ଟିନ୍ ପ୍ରୋଥ୍ରୋମ୍ବିନେଜ ବ୍ଲଡ ପ୍ଲେଟଲେଟ୍ସ ବି ରିଲିଜ କରିବ ବ୍ଲଡ ପ୍ଲେଟଲେଟ୍ସ ବି ଡିସଇନଗ୍ରେଟ କରିକି ରିଲିଜ କରିବେ ପ୍ଲେଟଲେଟ ଥର୍ମୋପ୍ଲାସ୍ଟିନ୍ ଠିକ ଅଛି। ପ୍ଲେଟଲେଟ ଥର୍ମୋପ୍ଲାସ୍ଟିନ୍ ରିଲିଜ କଲେ प्लेटलेट थ्रोम्बोप्लास्टिन रिलीज करे सिंपल क्लास कैल्शियम और प्रोटीन्स रो प्रेजेंस रे प्रोथर्मिनेज देखियो ठीक है। प्रोथर्मिनेज तापरे इन द प्रेजेंस ऑफ इनएक्टिवेट सॉरी प्रोथर्मिनेज तापरे इनएक्टिवेट करिवो हेपारिन को इनएक्टिवेट करले हेपारिन को आ कैटलाइज करिवो प्रोथ्रोम्बिन को थ्रोम्बिन को ठीक है। प्रोथर्म्बोकाइनेज जोडी कैटलाइज सेटा के एक्टिवेट करिवो प्रोथर्म्बिन थ्रोम्बिन को ठीक ଅଛି। ତାପରେ ଥ୍ରମ୍ବିନ କାଟାଲାଇଜ କରିବ ଫିବ୍ରିନୋଜେନ ଫିବ୍ରିନ ଫର୍ମେସନ ହବ ଠିକ ଅଛି। ଫିବ୍ରିନୋଜେନ କୁ ଫିବ୍ରିନ ହବ ଥ୍ରମ୍ବିନ ସେଥିରେ କାଟାଲାଇଜ କରିବ ଠିକ ଅଛି। ତାପରେ ସେଇ ଫିବ୍ରିନ ପ୍ଲସ ବ୍ଲଡ ସେଲ୍ସ ଯେତେବେଳେ ମିଶିକି ଯିବେ ଫିବ୍ରିନ ତାପରେ ଗୋଟେ ନେଟ ଭଳିଆ ଷ୍ଟ୍ରକ୍ଚର କ୍ରିଏଟ କରିଦବ ଠିକ ଅଛି। ନେଟ ଭଳିଆ ଷ୍ଟ୍ରକ୍ଚର କ୍ରିଏଟ କରିଦେଲେ ସେ ଫିବ୍ରିନ ପ୍ଲସ ସରି ଫିବ୍ରିନ ପ୍ଲସ ବ୍ଲଡ ସେଲ୍ସ କୁ ମିଶେଇ ଦେଲେ ଆସିବ ଆମର କ୍ଲଟ କ୍ଲଟ ଫର୍ମେସନ ହବ ଠିକ ଅଛି। ତାପରେ क्वेश्चन नंबर 9 ରେ नेम द मेजर साइट वेयर आरबीसीज आर फॉर्म आरबीसी को मेजर साइट फॉर्म ଅଛନ୍ତି। बी व्हिच पार्ट ऑफ द हार्ट इज रिस्पांसिबल फॉर इनिशिएटिंग एंड मेंटेनिंग रिदमिक पाथवे ठीक ଅଛି। ତାପରେ मेजर साइट ऑफ आरबीसी ତାପରେ पार्ट ऑफ हार्ट रेस्पॉन्सिबल फॉर इनिशिएटिंग एंड मेंटेनिंग रिदमिक एक्टिविटी ठीक ଅଛି। ତାପରେ which is the specific in the heart of crocodile among reptiles specific କଣ ହାର୍ଟ ଅଫ କ୍ରୋକୋଡାଇଲ ରେ reptiles ଭିତରେ ଠିକ ଅଛି। ତ ଆମର ଫାର୍ଷ୍ଟ ହଉଛି ମେଜର ସାଇଟ୍ ଅଫ ଆରବିସି ଫର୍ମେସନ ହଉଛି ବୋନ ମ୍ୟାରୋ ହଉଛି ମେଜର ସାଇଟ୍ ଅଫ ଆରବିସି ପ୍ରୋଡକ୍ସନ ଠିକ ଅଛି। ସରି which part of the heart is responsible for initiating and maintaining the rhythm activity initiating and maintaining the rhythm activity by SR node ଠିକ ଅଛି। ସାଇନୋଟ୍ରିଏଲ ନୋଡ ଯୋଉଟା ହଉଛି ପେସ୍ ମେକର। ତ କ୍ରୋକୋଡାଇଲ ରେ କଣ ହୁଏ କ୍ରୋକୋଡାଇଲ ରେ ଥାଏ ସବୁ ରେପ୍ଟାଇଲ ରେ ଥାଏ 3 ଚେମ୍ବର୍ଡ ହାର୍ଟ କିନ୍ତୁ ଏକ୍ସେପସନ ହଉଛି କ୍ରୋକୋଡାଇଲ ଯୋଉଥିରେ 4 ଚେମ୍ବର୍ଡ ହାର୍ଟ ଥାଏ ଠିକ ଅଛି ବୁଝିଲ। ଯୋଉଥିରେ କି ପାର୍शियल डिविजन ऑफ वेंट्रिकल थ्रू द सेप्टम वेंट्रिकल सिंगल वेंट्रिकल बदले दिटा वेंट्रिकल हो जाइए पार्शियल डिवीजन है पूरा डिवीजन है जिटा गोटे सेप्टम फॉर्म हो जाइए दिटा वेंट्रिकल मध्य ठीक है। तापर क्वेश्चन नंबर 1 ऑफ लॉन्ग आंसर टाइप क्वेश्चन ने आरएच इनकम्पैटिबिलिटी होची कि एथरो पार्शियल फर्टिलिटी ठीक अछि। ताको ही आउथरे पचराइछि तो देखि तो आउथरे एथोब्लास्टोस फर्टिलिटी चलो RH antigen is observed in the surface on the surface of RBCs of majority nearly 80% of humans. तो RH antigen observe हुए तो surface of RBCs जो कि majority nearly 80% of humans रहता है। तो such individuals are called RH positive and those individuals which where this antigen is absent are called RH negative ठीक है। सॉरी इंडिविजुअल जो थे आरएच थाए सेटा होची आरएच पॉजिटिव और जो थे एंटीजन एब्सेंट है आरएच एंटीजन एब्सेंट है तो आरएच नेगेटिव कहबो ठीक अछि। तो बोथ आरएच एंड आरएच पॉजिटिव और आरएच नेगेटिव इंडिविजुअल्स आर phenotypically normal. The problem is in them arises during blood transfusion pregnancy. Data को आरएच पॉजिटिव आरएच नेगेटिव इंडिविजुअल्स सेटा phenotypically normal अछन ठीक अछि। प्रॉब्लम जोटी arise है सेटा होची तळे ब्लड ट्रांसफ्यूजन और प्रेगनेंसी हो ठीक अछि। तो इनकम्पेटिबिलिटी डूइंग ब्लड ट्रांसफ्यूजन दीटा जगह ब्लड मिक्सिंग हो पारियो ठीक अछि। ब्लड मिक्सिंग प्रेगनेंसी हो पारियो ब्लड ट्रांसफ्यूजन हो पारियो तो सेटा कोइ छै। तो ब्लड ट्रांसफ्यूजन में फर्स्ट जतले ये हुए प्रॉब्लम हुए तो कौन हुए इनकम्पेटिबिलिटी ड्यूरिंग ब्लड ट्रांसफ्यूजन द फर्स्ट ब्लड ट्रांसफ्यूजन ऑफ आरएच पॉजिटिव ब्लड to the person of RS negative blood causes to harm because causes no harm because फर्स्ट ब्लड ट्रांसफ्यूजन ଯେତେବେଳେ ହୁଏ ଆରଏଚ୍ ପଜିଟିଭ ଆରଏଚ୍ ନେଗେଟିଭ କିଛି ହାର୍ମ କରେନି କାରଣ ଆରଏଚ୍ ନେଗେଟିଭ ପର୍ସନ ଡେଭଲପ୍ସ ଆଣ୍ଟି ଆରଏଚ୍ ଫ୍ୟାକ୍ଟର୍ସ और antibodies in her blood। ତ ଯେତେବେଳେ ଫର୍ଷ୍ଟ ଟାଇମ ବ୍ଲଡ ट्रांसफ्यूजन ତ ସେମିତି ପ୍ରୋବ୍ଲେମ ହୁଏ ନାହିଁ। ତ आरएच नेगेटिव पर्सन କାରଣ ଡେଭଲପ କରିছে ଆଣ୍ଟି ଆରଏଚ୍ ଫ୍ୟାକ୍ଟର୍ସ ଠିକ ଅଛି ତମ ବ୍ଲଡ ରେ ଆଣ୍ଟି ଆରଏଚ୍ ଫ୍ୟାକ୍ଟର ହେଲେ ଯୋଉ ଆରଏଚ୍ ଆଣ୍ଟିବଡିଜ ହେଲେ ତ ଡିଷ୍ଟ୍ରୟ କରିଦବ ଠିକ ଅଛି। ସେକେଣ୍ଡ ବ୍ଲଡ ट्रांसफ्यूजन ଯେତେବେଳେ ଆରଏଚ୍ ପଜିଟିଭ ବ୍ଲଡ ଟୁ ଆରଏଚ୍ ନେଗେଟିଭ पर्सन they already form anti-RH factors attack and destroy the RBCs of the donor ठीक है। ये सेकंड टाइम RH पॉजिटिव ब्लड का RH नेगेटिव ब्लड पर्सन बॉडी पर्सन को तेल कौन होगा ऑलरेडी फॉर्म RH factors attack and destroy the red corpuscles red blood corpuscles of the donor जेतेବେଳେ ब्लड आसीबो RH पॉजिटिव आउथरे ସେତେବେଳେ जो प्री फॉर्म एंटीबॉडीज ଅଛନ୍ତି ସେମାନେ डायरेक्ट डिस्ट्रॉय कर देबे से तो ब्लड डिस्ट्रॉय ହେଇଯିବ
ଆଉ କିଛି ମାନେ ସିଭିୟର ଆନିମିଆ ଆଉ ସବୁ ହବ ଅଲଗା ଅଲଗା। ସରି। ତାପରେ ଇନକମ୍ପ୍ଲିଟ ଡ୍ୟୁରିଂ ପ୍ରେଗନେନ୍ସି, ପ୍ରେଗନେନ୍ସିରେ ଯୋଉ ବୁଝେଇଥିଲେ ଏଇ କିଛି ସମୟ ଆଗରୁ କି ଫାଦର ପଜିଟିଭ ଅଛି ମଦର ନେଗେଟିଭ ଅଛି, ଫାର୍ଷ୍ଟ ପ୍ରେଗନେନ୍ସିରେ ଯଦି ଫିଟସ୍ ଆରଏସ୍ ପଜିଟିଭ ହେଲା କିଛି ପ୍ରୋବ୍ଲେମ ହବନି। ଠିକ ଅଛି। ଫାର୍ଷ୍ଟ ଫାର୍ଷ୍ଟ ପ୍ରେଗନେନ୍ସିରେ ଏକ୍ସପୋଜ ହୁଏନି ଆରଏସ୍ ପଜିଟିଭ ମାନେ ନେଗେଟିଭ ମଦର ବ୍ଲଡକୁ, କିନ୍ତୁ କୁହନ୍ତି ସେପାରେଟ ହେଇଯାଏ ପ୍ଲାସେଣ୍ଟାରୁ। କିନ୍ତୁ ଯେତେବେଳେ ସେକେଣ୍ଡ ପ୍ରେଗନେନ୍ସି ଆସେ, ଫାର୍ଷ୍ଟ ପ୍ରେଗନେନ୍ସିର ଡେଲିଭରି ବେଳେ କିଛି ବ୍ଲଡ ଯେତେବେଳେ ପାସ୍ ହେଇଯାଏ ମଦର ବଡିକୁ, ତ ଆରଏସ୍ ନେଗେଟିଭ ବ୍ଲଡକୁ ଆରଏଚ୍ ପଜିଟିଭ ଏକ୍ସପୋଜର ମିଳିଲେ ସେ ଆରଏଚ୍ ଆଣ୍ଟିବଡି ପ୍ରଡ୍ୟୁସ କରିବ। ଠିକ ଅଛି। ସେକେଣ୍ଡ ପ୍ରେଗନେନ୍ସିରେ ଯେତେବେଳେ ଆରଏଚ୍ ପଜିଟିଭ ଫିଟସ୍ ଆଉଥରେ ଆଇଲା, ତ ସେଇ ଆଣ୍ଟିବଡି ଯୋଉଟା ଥିବ ମଦର ବଡିରେ ଆଣ୍ଟି ବଡି ଅଫ ଆରଏଚ୍ ପଜିଟିଭ, ସେମାନେ କ୍ଲାସ କରିଯିବେ ପ୍ଲାସେଣ୍ଟାକୁ, କାରଣ ଆଇଜି ଟାଇପ ପ୍ଲାସେଣ୍ଟାକୁ ପାସ୍ କରିକି ସେ ଯିବେ ଡାଇରେକ୍ଟ ଫିଟସ୍ ବ୍ଲଡକୁ ଆଟାକ କରିକି ତାକୁ ହେମୋଲିସିସ୍ କରିଦେବେ। ହେମୋଲିସିସ୍ କରିକି ସିଭିୟର ଆନିମିଆ ଜଣ୍ଡିସ୍ ଏସବୁ। ଠିକ ଅଛି। ତ hemolytic disease of the newborn also called erythroblastoma spotypes। ଠିକ ଅଛି। ଏଇଟା ହବ। ଅ, ତ ଏତିକି ଅଛି। ତ ଏଇଟା ପ୍ରିଭେଣ୍ଟ କେମିତି କରିବା? ଆଣ୍ଟି ଆରଏଚ୍ ଆଣ୍ଟିବଡି, ଆରଏଚ୍ ଆଣ୍ଟିବଡିକୁ ଯେ ଟେଷ୍ଟ କରିବେ ସେଗୁଡା ଆମକୁ ଡ୍ରଗ୍ସ ଦବାକୁ ହବ। ଠିକ ଅଛି। ତ ଫର୍ଷ୍ଟ ପ୍ରେଗନେନ୍ସି, ସେକେଣ୍ଡ ପ୍ରେଗନେନ୍ସି, ସେକେଣ୍ଡ ପ୍ରେଗନେନ୍ସି ଏଟା ସରିଲା। ତାପରେ describe the event in cardiac cycle, explain double circulation। ଆଜି compatibility କଲା events in cardiac cycle। ଠିକ ଅଛି। ଆଉ double circulation explain କର। The cardiac cycle consists of one heartbeat of or one cycle of contraction and relaxation that is takes place in the cardiac muscle. During the heartbeat, there is a contraction and relaxation of artery and ventricles. The contraction phase is referred to as systole, while the relaxation phase is called as diastole। ठीक है। फर्स्ट सिस्टोल को आप कॉन्ट्रैक्शन को और रिलैक्सेशन को आप डायस्टोल। ठीक है। तो पहले रिलैक्सेशन phase is called diastole। So the successive events of the cardiac cycle are briefly described as below। First, atrial systole। atrial systole को atria contract due to the wave of contraction। atria contract करे due to the wave of contraction stimulated by the SA node। ठीक है। Stimulated by the SA node, the blood is forced into the ventricles, is forced into the ventricles, and the bicuspid and tricuspid valves are open। ঠিক আছে। আর্টারি যেତେବେଳେ କଣ୍ଟ୍ରାକ୍ଟ କଲା, ଆର୍ଟାରି ତା ଆଉ ଦିଟା ଆର୍ଟାରି ଯୋଉ ବ୍ଲଡ ଅଛି ସେ ଡାଇରେକ୍ଟ ଦିଟା ଭେଣ୍ଟ୍ରିକଲକୁ ଯିବ। ଠିକ ଅଛି। ତାପରେ ବିଗିନିଂ ଅଫ ଭେଣ୍ଟ୍ରିକଲ ସିଷ୍ଟୋଲ, ଭେଣ୍ଟ୍ରିକଲ ସିଷ୍ଟୋଲ ଯେତେବେଳେ ବିଗିନିଂ ହବ, କଣ୍ଟ୍ରାକ୍ସନ ଅଫ ventricle begin due to the wave of contraction stimulated by AV node। ଠିକ ଅଛି। ଏସ ନୋଡରୁ ଯୋଉ AV node ଫ୍ଲୋ ଦେଇକି ଆସିଲା, ସେ ସବୁ ତାପରେ ପରକେଞ୍ଜି ଫାଇବରକୁ ଯାଇକି ପରକେଞ୍ଜି ଫାଇବର ବଣ୍ଡଲ ଅଫ ଫିସ୍କୁ ଯିବ। ଠିକ ଅଛି। ସବୁ ଭେଣ୍ଟ୍ରିକୁଲର ୱାଲକୁ ଆଟାଚ ଅଛି, ତ ଭେଣ୍ଟ୍ରିକୁଲର ୱାଲ ଷ୍ଟିମୁଲେଟେଡ ହବ, ତାପରେ ଭେଣ୍ଟ୍ରିକୁଲର କଣ୍ଟ୍ରାକ୍ସନ ଷ୍ଟାର୍ଟ ହବ। ଠିକ ଅଛି। ତାପରେ this led to the closing of bicuspid and tricuspid valve, producing uh, part of first heart sound। ठीक ଅଛି। This led to the closing of bicuspid and tricuspid valve, producing part of first heart sound। Now, ଠିକ ଅଛି। ତାହେଲେ ventricle first contract start କରିବ, ପ୍ରେସର ଫର୍ମ କରିବ ventricle ଭିତରେ, ସେ ପ୍ରେସର ଯୋଗୁ tricuspid ଆଉ bicuspid valve ବନ୍ଦ ହେଇଯିବେ, ଆଉ ସେମିନାଲ valve ଓପନ ହେଇନଥିବ ଏବେ ଯାଏ, ତ କ୍ଲୋଜ ଅଛି, ଭଲ୍ୟୁମ ସେମ୍ ଅଛି, କିନ୍ତୁ ପ୍ରେସର ବଢି ଚାଲିଛି। ଠିକ ଅଛି। ତାପରେ କମ୍ପ୍ଲିଟ ventricular systole, କମ୍ପ୍ଲିଟ ventricular systole ଯେତେବେଳେ ହବ, after ventricular contraction blood flows into the pulmonary trunk। ଠିକ ଅଛି। pulmonary trunk and aorta seminal valves open। ତ ଆଉ ଯେତେବେଳେ ବେଶୀ ପ୍ରେସର ବଢିବ, seminal valves ମାନେ ଆଉଟା ଆଉ pulmonary artery ଯୋଉ valves ଅଛି, ସେ ଦିଟା valves ଯେତେ ଖୋଲିଯିବେ, ତ ଭଲ୍ୟୁମ କମିବ ventricle, କାରଣ ବ୍ଲଡ ଏମ୍ପ୍ଟି ହେଇଯିବ। ବ୍ଲଡ ତାପରେ ପୁsh ଆଉଟ୍ ହେଇଗଲେ, ତାପରେ ଏତିକି ହେଇଗଲା। ତାପରେ ନେକ୍ସଟ ପାର୍ଟ ହଉଛି beginning of the ventricular diastole। ventricular diastole beginning ହବ। ventricular diastole beginning ରେ ventricles relax and the seminal valves are closed। ventricles relax କରିବ ଆଉ seminal valve close ହବ। this was the second heart sound top। ଠିକ ଅଛି। first heart sound ହେଲା tricuspid bicuspid valve ବନ୍ଦ ହବାରେ, second heart sound ହେଲା seminal valves ବନ୍ଦ ହବାରେ। ଠିକ ଅଛି। ତାପରେ ନେକ୍ସଟ ହଉଛି complete ventricular diastole। the ventricular diastole complete ହବ ଯେତେବେଳେ opening of tricuspid ଆଉ bicuspid valve ଆଉଥରେ ହବ। ଠିକ ଅଛି। tricuspid bicuspid valve ଆଉଥରେ open ହବ due to the fall in pressure and ventricles, fall in pressure of ventricles and blood flows from the atria into the ventricles। ଠିକ ଅଛି। ଯେତେବେଳେ fall in pressure ହବ ଆଉ ventricles ତାପରେ blood flow କରିବ ଆର୍ଟେରିଆରୁ ventricle କୁ ଆଉଥରେ ଷ୍ଟାର୍ଟିଂ ବଢିବ। ଠିକ ଅଛି। contraction of the heart does not cause this blood to flow backward direction। ଠିକ ଅଛି। contraction ହବ heart ଯେତେବେଳେ, ସେତେବେଳେ blood flow backward direction ହେଇପାରିବନି due to the fact that the pressure within the relaxed ventricle is less than that of the atria and veins। ଠିକ ଅଛି। ରିଲାକ୍ସ ଭେଣ୍ଟ୍ରିକଲ୍ସ ଭିତରେ ଖାଲି ହେଇଯାଇଛି ନା, ମାନେ ଭେଣ୍ଟ୍ରିକଲ ଖାଲି ହେଇଯାଇଛି, ତ
डायरेक्ट वेन्स ରୁ आर्टरी को आसिବ आर्टरी रे वाल्स ओपन थिବ सेमिनार सॉरी आर्टरी ଭିତରେ वाल्स ओपन थिବ बाय द ट्राइकस्पिड तो ସେଇଠୁ ब्लड डायरेक्टली वेंट्रिकल्स को फ्री फ्लो हबो ठीक ଅଛି ସବୁ ଏବେ ରେस्ट्रिक्ट ଅଛନ୍ତି ତାପରେ the duration of cardiac cycle is lasts for 0.8 seconds duration of cardiac cycle होची 0.8 seconds तब डबल सर्कुलेशन कौन हुआ द ब्लड पासेस ट्वाइस थ्रू द हार्ट डबल सर्कुलेशन ब्लड पासेस ट्वाइस थ्रू द हार्ट इन द कंप्लीट साइकिल वन कंप्लीट साइकिल रे ब्लड ଦି ଥର ପାସ୍ କରିବ ଫାର୍ଷ୍ଟ ପଲମୋନାରୀ सर्कुलेशन ତାପରେ ସିଷ୍ଟମିक सर्कुलेशन ठीक ଅଛି ଦି ଥର ପାସ୍ କରିବ डबल सर्कुलेशन इज कैरियड बाय टू वेज पल्मोनरी सर्कुलेशन सिस्टमिक सर्कुलेशन जो कहले भी जस्ट पल्मोनरी सर्कुलेशन है सिस्टमिक सर्कुलेशन पल्मोनरी सर्कुलेशन में ब्लड जाए लंग्स को सिस्टमिक सर्कुलेशन ब्लड जाए अदर बॉडी पार्ट्स को सिग्निफिकेंस डबल सर्कुलेशन में कौन सिग्निफिकेंस है ठीक है प्रेजेंट था बर्ड्स और मैमल्स रे टू सेपरेट सर्कुलेट पाथवेज आर प्रेजेंट data अलग अलग circulatory pathways present actually oxygenated and deoxygenated blood received by the left and right atria respectively passes on to the ventricles so oxygenated or deoxygenated blood should I receive currently left or right atria रो is received by left or right atria respectively passes on the ventricles of the same side respectively passes on to the ventricles of the same side the ventricles pump in out without mixing the oxygen and deoxygenated blood in the heart the ventricles कौन करे पंप करिवे भितर को बाहर को without mixing the oxygen or deoxygenated blood in the heart mix हुए नहीं oxygen और deoxygenated blood ठीक है oxygen deoxygenated blood mix हुए नहीं तो डबल सर्कुलेशन एमती एफिशिएंट है ये बेसी अमाउंट ऑफ ऑक्सीजन पास कर पाइबो ठीक है बेसी अमाउंट ऑफ ऑक्सीजन ये कर पाइबो ओके तापर एठी से दिए आउटर रहिला सेपरेट वेने कवर रहिला ये सब रहिला से डायग्राम टा थोड़ा बहुत से देखिए किछ नहीं एमती इजी डायग्राम तो इधर प्रैक्टिस कले हिजो फास्ट सेमिनल सॉरी साइकोसेबास्टिक उपस्थिति उत्पन्न अछि तापरे फर्स्ट हबो आर्टेरियल सिस्टम हबो तापरे इनिशियल फेज ऑफ वेंट्रिकुलर कॉन्ट्रैक्शन इनिशियल फेज रे कोन फर्स्ट बाइकस्पिड ट्राइकस्पिड वाल्व्स क्लोज रहबे क्लोज देले फर्स्ट हार्ट साउंड लब आसीबो ठीक अछि फर्स्ट हार्ट साउंड लब आसीले तापरे हमरो वेंट्रिकुलर कंप्लीट कॉन्ट्रैक्शन होबे देले वेंट्रिकल्स सेतेबेले सेमिनल वेल्स ओपन हेले ब्लड पास कर जो पल्मोनरी आर्टरी को आउट को ठीक अछि ब्लड पास कला परे जेतले वेंट्रिकुलर डायस्टोल होबो वेंट्रिकुलर डायस्टोल कम होबो देले प्रेशर कमियो हार्ट ठीक अछि प्रेशर कमिले सेमिनल ब्लड बैक तो करियो चेष्टा करियो या तो से पल्मोनरी सर्कुलेशन नो पल्मोनरी आर्टरी जो आउटर ब्लड बैक तो करियो चेष्टा करियो एटा सेमिनल वेल्स क्लोज हो हेटा सेकंड हार्ट पर्सन प्रोड्यूस करियो एटा होची तब ठीक अछि लब गला डब गला तापरे नेक्स्ट होची हमरो नेक्स्ट होची हमरो तापरे आउ थोड़ा देर प्रेशर बहुत बेसी कमी होला तापरे बाइकस्पिड ट्राइकस्पिड वाला ओपन होबो ठीक अछि वेंट्रिकुलर रिलैक्सेशन में बाइकस्पिड ट्राइकस्पिड वाला ओपन हे गला तापरे ब्लड आउ थोड़ा फ्री फ्लो करिवो आर्टेरियल वेंट्रिकल्स को ठीक अछि आर्टेरियल वेंट्रिकल्स को फ्री फ्लो कला ब्लड चलला तापरे हमर एतिक रहइला हां हां हमर एटी कंप्लीट हे गला तापरे नेक्स्ट सब कैसे तापर जॉइंट डैश हबो दीटा मिसिक रिलैक्स पड़ेगा ठीक अछि तापर नेक्स्ट क्वेश्चन होची क्वेश्चन नंबर 3 एक्सप्लेन डिफरेंट टाइप्स ऑफ ब्लड ग्रुप्स एंड डोनर कंपैटिबिलिटी हां तो डिफरेंट टाइप्स ऑफ ब्लड ग्रुप चारटा टाइप ऑफ ब्लड ग्रुप अछि एबी ब्लड ग्रुपिंग अंडर रे ए बी ए बी ओ ठीक अछि तापर more than 30 antigens on the surface of blood cells that give rise to the different blood groups ठीक अछि AB blood grouping is based on the presence or absence of two surface antigens on RBC named A or B. ठीक है जी presence or absence of two surface antigens on the surface of RBC. ठीक है जी the plasma of different individuals contains two natural antibodies. Distribution of antigen antibody in the four groups of the blood A, B, AB, O are explained above in the table. Distribution of antigen antibody in the four groups of the blood होचंती explain कराई थी next third. From the above table, it is evident that group O blood can be donated to person with any other blood group and hence O group individuals are called universal donors. ठीक है तो देखो फर्स्ट ए रे कौन अछि जेनोटाइप होची आईए और आईए आईओ आई होचो आई ओटा होची रिसेप्टर और ए और बी होचंती डोमिनेंट ठीक अछि
ଯେତେବେଳେ ଏ ଆଉ ବି ଏକଲା ବି ଏକ୍ଜିଷ୍ଟ କରିବେ ସେମାନେ ନିଜକୁ ଏକ୍ସପ୍ରେସ କରିବେ ଠିକ ଅଛି ଏକା ସାଙ୍ଗରେ ଇଏ ହେଲେ ଏ ଆଉ ବି ତ ଦିଟାଙ୍କୁ ଏକ୍ସପ୍ରେସ କରିବେ ସେମିତି ଏ ବି ବ୍ଲଡ ଗ୍ରୁପ ଆଉ ଓ ତାର ସପ୍ରେସ ହେଇଯିବ ଯେତେବେଳେ ଏ କି ବି ପ୍ରେଜେଣ୍ଟ ଅଛନ୍ତି ତ ତ ଏ ବ୍ଲଡ ଗ୍ରୁପ ରେ ଆଣ୍ଟିଜେନ ପ୍ରେଜେଣ୍ଟ ହଉଛି ଏ ଆଣ୍ଟିବଡି ପ୍ରେଜେଣ୍ଟ ପ୍ଲାଜମା ହଉଛି ବି ଠିକ ଅଛି ଆଣ୍ଟିପି ସରି ହଁ ଠିକ ଅଛି ଆଣ୍ଟିବଡିଜ ପ୍ରେଜେଣ୍ଟ ପ୍ଲାଜମା ହଉଛି ଆଣ୍ଟିପି ଠିକ ଅଛି ତ ଡୋନର କିଏ କରିପାରିବ ଡୋନେଟ କିଏ କରିପାରିବ ଯାହା ପାଖରେ ବି ସରି କଣ ହଁ ଯାହା ପାଖରେ ଏ ଆଣ୍ଟିଜେନ ଅଛି ଠିକ ଅଛି ତ ଏ ଆଣ୍ଟିଜେନ କାହା ପାଖରେ ଅଛି ଏ ପାଖରେ ଆଉ ଏ ବି ପାଖରେ ଠିକ ଅଛି ହୁଁ ଏ ପାଖରେ ଆଉ ଏ ବି ପାଖରେ ହଁ ତ ରେସିପିଏଣ୍ଟ କିଏ ହବ ରିସିଭ କିଏ କରିପାରିବ ସରି ଇଏ ଏ ବ୍ଲଡ ଗ୍ରୁପ ଡୋନେଟ କାହାକୁ କରିପାରିବ ଏ ଆଉ ଏ କୁ ଠିକ ଅଛି ଡୋନର ମାନେ ଇଏ କାହା ପାଇଁ ଡୋନର ଭଳି ଆକ୍ଟ କରିପାରିବ ଏ ଆଉ ଏବେ କୁ ଇଏ ବ୍ଲଡ ଦେଇପାରିବ କାରଣ ଏସଟି କୁ ବି ହଁ ଆଉ ବ୍ଲଡ କାହାଠୁ ନେଇପାରିବ ଏ ଆଉ ଓ ଭିତରୁ କାରଣ ଓ ରେ କିଛି ଆଣ୍ଟିଜେନ ନାହିଁ ତ ଅ, ଏଟା ମେନ୍ ଆମକୁ ଯେ ବ୍ଲଡ ଦରକାର ନା ଏ ଏ ବ୍ଲଡ ଗ୍ରୁପ ବାଲାଙ୍କୁ ଯାହାଠୁ ବ୍ଲଡ ଦରକାର ସେ ବ୍ଲଡ ରେ ମେନଲି ବି ଆଣ୍ଟିଜେନ ନଥିବା କଥା କାରଣ ବି ଆଣ୍ଟିଜେନ ଥିଲେ ଏଇ ଯୋଉ ଆଣ୍ଟିବଡି ଅଛି ସେ ତାକୁ ଡେଷ୍ଟ୍ରୟ କରିକି ହେମୋଲାଇସିସ୍ କରିବ ଠିକ ଅଛି ତ ବି ଆଣ୍ଟିଜେନ ନଥିବା ହିଁ କଥା ତ ବି ଆଣ୍ଟିଜେନ କୋଉଥିରେ ନାହିଁ ଏ ରେ ନାହିଁ ଆଉ ଓ ରେ ନାହିଁ ଠିକ ଅଛି ବି ରେ କଣ ହେଲା ବି ରେ ଆମର ରହିଲା ଆଣ୍ଟିଜେନ ପ୍ରେଜେଣ୍ଟ ଅଛି ବି ଆଉ ଆଣ୍ଟି ଏ ଆଣ୍ଟିବଡି ଠିକ ଅଛି ତ ଆଣ୍ଟି ଏ ଅଛି ମାନେ ତାକୁ ଆମେ ଦବା ନାହିଁ ୟାକୁ କହିଲେ ତାକୁ ଆମେ ଦେଇପାରିବାନି ବ୍ଲଡ ଯୋଉଥିରେ ଏ ଆଣ୍ଟିଜେନ ପ୍ରେଜେଣ୍ଟ ଅଛି ଠିକ ଅଛି ତ ବି ଦେଇପାରିବ ଓ ଦେଇପାରିବ ଇଏ ବ୍ଲଡ ଦେଇପାରିବ ବି ଆଉ ଏ ବି ଠିକ ଅଛି ଏ ବି ତ କାହାଠୁ ବି ନେଇପାରିବ ୟୁନିଭର୍ସାଲ ରେସିପିଏଣ୍ଟ ଠିକ ଅଛି ତ ଆଣ୍ଟିଜେନ ପ୍ରେଜେଣ୍ଟ ଏ ବି ଆଉ ଆଣ୍ଟିବଡିଜ କିଛି ନାହିଁ ସେଇଟା ସେ କାହାଠୁ ବି ନେଇପାରିବ ଠିକ ଅଛି ସେ ରିସିଭ କରିପାରିବ ଉଁ, ଏ ବି ଓ ସମସ୍ତଙ୍କଠୁ ଠିକ ଅଛି ସେ ରିସିଭ କରିପାରିବ ତ ଓ ବ୍ଲଡ ଗ୍ରୁପ ରେ ସବୁ ପ୍ରକାର ଆଣ୍ଟିବଡିଜ ଅଛି ଆଣ୍ଟିଜେନ କିଛି ନାହିଁ ଠିକ ଅଛି ତ ଇଏ ରିସିଭ କରିପାରିବ ଓନଲି ଓ ବ୍ଲଡ ଗ୍ରୁପ କିନ୍ତୁ ଡୋନେଟ କରିପାରିବ ସମସ୍ତଙ୍କୁ କାରଣ କିଛି ଆଣ୍ଟିଜେନ ନାହିଁ ୟା ଭିତରେ ଠିକ ଅଛି from the above table it is evident that the blood group O can be donated to the person with any other blood group and hence O group individuals are called universal donors. Persons with AB blood group blood can accept blood from persons with AB. Person with AB blood group can accept blood from person with AB as well as other groups of blood. Therefore, such persons are called universal recipients. ठीक है such persons are called universal recipients. ତାପରେ short note on hypertension ଆଉ coronary artery disease ठीक ଅଛି CID ଆଉ hypertension ରେ short note ଲେଖାର ଅଛି ହୁଁ, ତାପରେ CID ରେ କଣ ହେଲା first hypertension ଦେଖିବା hypertension hypertension ହଉଛି the high blood pressure can harm heart ଠିକ ଅଛି ହାଇ ବ୍ଲଡ ପ୍ରେସର ଯୋଉଟା କି ହାର୍ଟ କୁ ହାର୍ମ କରିବ ବ୍ରେନ କିଡନୀ ଆଇଜ ଠିକ ଅଛି ହାଇପର ଟେନସନ ହଉଛି ସିମ୍ପଲ ଟର୍ମସ ରେ ହାଇ ବ୍ଲଡ ପ୍ରେସର ଠିକ ଅଛି ଯୋଉଟା କି ହାର୍ମ କରିପାରିବ ହାର୍ଟ କୁ ବ୍ରେନ କୁ କିଡନୀ କୁ ଆଇଜ କୁ ଠିକ ଅଛି ହାଇ ବ୍ଲଡ ପ୍ରେସର ଇଜ ମୋଷ୍ଟ କମନ ଇନ ଡିଜିଜ ଆଫେକ୍ଟିଂ ଦ ହାର୍ଟ ଆଣ୍ଡ ବ୍ଲଡ ଭେସଲ୍ସ ଇଜ ମୋଷ୍ଟ କମନ ଡିଜିଜ ଯୋଉଟା କି ବ୍ଲଡ ପ୍ରେସର ଯୋଉଟା କି ଏଭବ ନର୍ମାଲ ଥାଏ ନର୍ମାଲ କନସିଡର କାହାକୁ କରାହବ 180/80 120/80 ଠିକ ଅଛି 120/80 କୁ ନର୍ମାଲ କନସିଡର କରିବ ତାଠୁ ବେଶୀ ହେଲେ ହାଇପରଟେନସନ କୁହାହବ ଠିକ ଅଛି ଯେତେବେଳେ our blood pressure goes beyond 140/90 140/90 ରୁ ଉପରକୁ ଗଲେ ଏଟା କୁହାହବ ହାଇ ବ୍ଲଡ ପ୍ରେସର ଠିକ ଅଛି 140/90 କୁ କ୍ରସ୍ କଲେ ତାକୁ କୁହାହବ ହାଇ ବ୍ଲଡ ପ୍ରେସର ତାର କଜ୍ ହାଇପରଟେନସନ ହେଲା ବ୍ଲକେଜ ଇନ ଦ କୋରୋନାରୀ ହାର୍ଟ ଭେସେଲ ଠିକ ଅଛି କୋରୋନାରୀ ହାର୍ଟ ଭେସେଲ୍ସ ରେ ବ୍ଲକେଜ ରହିଲେ ଠିକ ଅଛି ତାପରେ ଟବାକୋ ସ୍ମୋକିଂ ଠିକ ଅଛି ଟବାକୋ ସ୍ମୋକିଂ ସ୍ପିଡ୍ସ ଅଫ ହାର୍ଟ ରେଟ୍ ସେ ନିକୋଟିନ କଣ୍ଟେଣ୍ଟ ସବୁ ଇଏ ସବୁରେ ତାକୁ ହାର୍ଟ ରେଟ୍ ବଢେଇ ଦିଏ ଠିକ ଅଛି ତାପରେ ଇଏ କଣ କରିବ କନଷ୍ଟ୍ରିକ୍ଟ ବ୍ଲଡ ଭେସେଲ୍ସ ଏଣ୍ଡ ରେଜେସ୍ ବ୍ଲଡ ପ୍ରେସର କନଷ୍ଟ୍ରିକ୍ଟ ହବ ବ୍ଲଡ ପ୍ରେସର ବଢିବ ଠିକ ଅଛି ତାପରେ କୋରୋନାରୀ ଆର୍ଟେରୀ ଡିଜିଜ ସିଏଡି ରେ କଣ ହବ causes caused due to deposition of fatty substances on the arterial wall ठीक है arterial wall रे deposition of fatty substances हुए causing atherosclerotic plaque ঠিক আছে the lumen of artery decreases lumen ମାନେ ଯୋଉ ଚଉଡା ଥାଏ arteries ମାନଙ୍କର ସେ ଚଉଡାଟା କମିଯିବ କାରଣ ସାଇଡ ରେ ସବୁ deposition ହେଇଗଲା fats ଆଉ cholesterol ଠିକ ଅଛି ତ ୟାର କମିଗଲା ପରେ thus obstructing the blood flow and sometimes completely blocking the artery resulting into thus heart attack ठीक है human of artery decrease कर दिया तापर obstructing the blood flow and sometimes completely blocking the artery resulting into thus heart attack ठीक है
ଅବଷ୍ଟ୍ରକ୍ଟ କରିଦିଏ ବ୍ଲଡ ଫ୍ଲୋ କୁ କିଛି ବେଳେ ବେଳେ କମ୍ପ୍ଲିଟଲି ବ୍ଲକ୍ ହେଇଯାଏ ଯୋଉଟା କି ରେଜଲ୍ଟ କରିଯାଏ ହାର୍ଟ ଆଟାକ୍ କୁ ଠିକ ଅଛି। ଚାଲ ଏବେ ନେକ୍ସଟ 5 ନମ୍ବର ହଉଛି ହୁଁ ଲାଷ୍ଟ କ୍वेश्चन यार 5 नंबर ହଉଛି diagrammatic representation of heart given below mark the label mark କରିବାର ଅଛି SN node, AV node, AV bundle, bundle of S, ସବୁ bundle ମାନେ ମାର୍କ କରାଯାଇଛି ପୂର୍ବରୁ ଗୋଟେ କ୍वेଶ୍ଚନ ଥିଲା ଠିକ ଅଛି ଦେଖିଦିଅ ଭଲସେ ଡାଇଗ୍ରାମ ରେ SN node ଯୋଉଟା କି ରାଇଟ ଆଟ୍ରିୟମ ରେ ପୁରା କଣ କହନ୍ତି ଭେନା କାଭା ପାଖରେ ଅଛି ଠିକ ଅଛି ସେଟା SN node କୁହାଗଲା ତାପରେ AV node ହଉଛି ଆମର ଇଏ ଠିକ ଅଛି SN node ରହିଲା ତାପରେ AV node ତାପରେ AV node ପରେ ରହିଲା ରାଇଟ ବ୍ରାଞ୍ଚ ଅଫ bundle of S ଠିକ ଅଛି ଆଉ ଲେଫ୍ଟ ବ୍ରାଞ୍ଚ ଅଫ bundle of S ଆଣିବ ଦେଖ ଫାର୍ଷ୍ଟ କେମିତି ଫ୍ଲୋ ହଉଛି SN node ଫାର୍ଷ୍ଟ ପ୍ରଡ୍ୟୁସ ହେଲା impulse ତାପରେ ସେ ଆସିବ AV node କୁ ଠିକ ଅଛି AV node SN node ରୁ AV node କୁ ଆଇଲା ତାପରେ AV node ରୁ bundle of S through ରେ travel କଲା ଠିକ ଅଛି bundle of S ରେ travel କଲା bundle of S ରୁ ତାପରେ ଯିବ ଦିଟା ସାଇଡ କୁ କେମିତି Purkinje fibers through ଠିକ ଅଛି bundle of S ରୁ ଗଲା Purkinje fibers through ଠିକ ଅଛି ଲେଫ୍ଟ bundle of S କୁ ଗଲା ତାପରେ ରାଇଟ bundle of S ଦିଟା bundle of S ଡିଭାଇଡ କରିଗଲେ ତାପରେ vertical wall ରେ ଯାଇକି ସେ Purkinje fibers କୁ distribute କରିଦେଲେ ଠିକ ଅଛି ଡିଭାଇଡ ହେଇଗଲେ Purkinje fibers କୁ ସରିଲା ଠିକ ଅଛି ତ ଆମର ଆଜି ଏତିକି ସରିଲା ହୁଁ, ଠିକ ଅଛି ତ ଆଜି ଆମର ଏତିକି ସରିଲା ଆଉ ଚାପ୍ଟର ବି ଆମର ଏଠି ଆସି ସରିଲା ବଡି ଫ୍ଲୁଇଡ୍ସ ଆଉ ଇଏ ଠିକ ଅଛି ବଡି ଫ୍ଲୁଇଡ୍ସ ଚାପ୍ଟର ସରିଲା ତ ଏ ଚାପ୍ଟର ର ହାଇଲାଇଟ ଦେଲେ ତମକୁ ମେନ୍ ଜିନିଷ ପଢିବାର ଅଛି ବ୍ଲଡ ର କନଷ୍ଟିଟ୍ୟୁଏଣ୍ଟ ସବୁ ଠିକ ଅଛି ମୁଁ ଜାଣିଛି ନୂଆ ବହିରେ ଏ ସବୁ ନଥିବ ବି କେତେ ତା ଜିନିଷ କିନ୍ତୁ ମେନଲି ପଢିବାର ଅଛି ବଡିର କନଷ୍ଟିଟ୍ୟୁଏଣ୍ଟ ବ୍ଲଡ ର କନଷ୍ଟିଟ୍ୟୁଏଣ୍ଟ ଠିକ ଅଛି ତାପରେ କାର୍ଡିକ ସାଇକେଲ ଠିକ ଅଛି ଇସିଜି ଆଉ ତାର ଡିଜିଜେସ୍ ମାନେ ସବୁ ଠିକ ଅଛି ଏଇ ଚାରିଟା ହିଁ ସବୁ ପଢିବାର ଅଛି ମେନଲି ବ୍ଲଡ କନଷ୍ଟିଟ୍ୟୁଏଣ୍ଟ ପ୍ଲାଜମା ଏସ ସିରମ ସେ ସବୁ ଛୋଟ ଛୋଟ କ୍ୱେଶ୍ଚନ ପଚାରିବ ତାପରେ କାର୍ଡିକ ସାଇକେଲ ର ଭଲସେ ବୁଝିକି ଘୋଷିଦବ ଭଲସେ ଠିକ ଅଛି ତାପରେ ହେଲା ଇସିଜି ଏତେ ମେଜର କ୍ୱେଶ୍ଚନ ତାର ତମ ଲେଭେଲରେ ବେଶୀ କିଛି ପଚାରିବନି ଖାଲି ଇଏ ସବୁ ପଚାରିବ କି କାହାର କଣ ରହୁଛି ଆଉ ସେ ବେସିକ ସବୁ କୋଉ ୱେଭର ସିଗ୍ନିଫିକାନ୍ସ କଣ କୋଉଟା ଏଲୋଙ୍ଗେସନ ଆଉ ସର୍ଟିଂ ଡ୍ୟୁରେସନ ସେ ସବୁ ପଚାରିବ ତମ ଲେଭେଲ ଠିକ ଅଛି ତ କନଫିଡେନ୍ସ ରୁହ ସେଟା ଗୋଟେ ସରିଲା ତାପରେ କଣ ରହିଲା ତାପରେ ହଉଛି ହଁ ଡିଜିଜର ଆଥେରୋସ୍କ୍ଲେରୋସିସ୍ ହାର୍ଟ ଫେଲିୟର ଏଗୁରା ସବୁ ପଚାରିବ କିଛି ଅଛି ଏତେ କିଛି ନାହିଁ ତାପରେ ଆଉ ନେକ୍ସଟ ହଉଛି ଅ, ଗୋଟେ ମେଜର କ୍ୱେଶ୍ଚନ ଅଛି ତମର ବୋର୍ଡରେ ମ୍ୟାକ୍ସିମମ୍ ଟାଇମ ପଚାରେ ଏରିଥ୍ରୋବ୍ଲାଷ୍ଟୋସିସ୍ ଫର୍ଟିଲାଇଜ ସେଟା ଲଙ୍ଗ କ୍ୱେଶ୍ଚନ ପଚାରେ 5 ମାର୍କ ପାଇଁ ସେଟା ଯାହେଲେ ଘୋଷିଦବ ସେଟା ବହୁତ ବେଟର ହବ ଠିକ ଅଛି ସବୁ ଆନ୍ସର ସହିତ ସବୁ ଦେଖେଇ ଦଉଛି ଷ୍ଟାର୍ଟିଂ ରୁ ଏଣ୍ଡିଂ ଯାଏଁ ଲମ୍ବା ଚାପ୍ଟର ଥିଲା ତାହେଲେ ସରିଲା ଠିକ ଅଛି ଆନ୍ସର ସବୁ ଦେଖିଦିଅ ମୁଁ ଥରେ ଥରେ ସ୍କ୍ରୋଲ କରିଦେଉଛି ଯୋଉଠି ଡାଉଟ ଥିବ ପଜ କରିକି ଦେଖିଦବ ଠିକ ଅଛି ଡାଇଗ୍ରାମ ଟା ଭଲ ଥିଲା ପଜ ଦବ ପଜ କରିକି ଦେଖିଦବ ଯୋଉ ଆନ୍ସର ଦରକାର ଥିବ ମୁଁ ସବୁ ଥରେ ଥରେ ଦେଖିଦଉଛି ଠିକ ଅଛି ଆଜି ଡିସ୍କସନ କରିଥିଲା ସବୁ କିଛି ସରିଲା ଠିକ ଅଛି ତ ସେଇ ଏ ଚାପ୍ଟର ବି ଦେଖିଦିଅ କି ମ୍ୟାକ୍ସିମମ୍ କ୍ୱେଶ୍ଚନ ସେଟରେ ରହୁଛି ଠିକ ଅଛି ହୁଁ ତ ବେଶୀ କହିବି କି ଏନସିଇଆରଟି ବାରମ୍ବାର ପଢ ଠିକ ଅଛି ଆଉ ସେଇ ଏନସିଇଆରଟି ରେ ବି ପୁରୁଣା ଏନସିଇଆରଟି ଯଦି ପ୍ରିଫର କରିପାରିବ ମାନେ ମୁଁ ପ୍ରିଫର କରିବି ମୋ ତରଫରୁ କି ପୁରୁଣା ଏନସିଇଆରଟି ପଢ ଠିକ ଅଛି ବେଟର ରହିବ ପୁରୁଣା ଏନସିଇଆରଟି ରେ ସବୁ ଭଲସେ ଦିଆଯାଇଛି ମାନେ କନସେପ୍ଟ ସବୁ ଭଲସେ ଦିଆଯାଇଛି ସେ ନୂଆ ଏନସିଇଆରଟି ରେ ବହୁତ ସାରା କନସେପ୍ଟ କାଟିଦେଇଛି ସେ ନୂଆ ଏନସିଇଆରଟି ପଢିକି ତମେ ଏକ୍ସାମ୍ପଲ ସଲ୍ଭ କରିପାରିବନି ସିମ୍ପଲ କଥା ଠିକ ଅଛି ପୁରୁଣା ଏନସିଇଆରଟି ବାରମ୍ବାର ରିଡିଂ ମାର ତ ବେଟର ହବ ତମକୁ ଏନସିଇଆରଟି ସଲଭିଂରେ ଆଉ ନିଟ୍ ରେ ବି ବହୁତ ହେଲ୍ପ କରିବ ଠିକ ଅଛି ତ ନିଟ୍ ତମର ପାଖେଇ ଆଇଲାଣି ଠିକ ଅଛି ଏଇ ବର୍ଷ ଯୋଉମାନେ ଦଉଛ ତାଙ୍କୁ ବି ଅଲ ଦି ବେଷ୍ଟ ଏ ବର୍ଷ ଯିଏ ନ ଦେଇକି ନେକ୍ସଟ ବର୍ଷ କି ତା ପର ବର୍ଷ ଦଉଛ ତାଙ୍କୁ ବି ଅଲ ଦି ବେଷ୍ଟ ଠିକ ଅଛି ପ୍ରିପାରେସନ ଭଲସେ କର ଠିକ ଅଛି ତ ଏମିତି ଟ୍ରାଏ କର ଭଲ ମେଡିକାଲ କଲେଜ ଯାଇକି ଭଲସେ ପଢିବ ଠିକ ଅଛି ତ ସେଇ ହିସାବରେ କଷ୍ଟ କର ମୁଁ ତ ତମମାନଙ୍କୁ ଭଲ ହିଁ ଚାହିଁବି ତ ଅଲ ଦି ବେଷ୍ଟ ତମମାନଙ୍କୁ ତ ଆଜିର ସେସନ ଏଇଠି ଏଣ୍ଡ କରିବା ତ ଥ୍ୟାଙ୍କ ୟୁ ଆଜି ଏତିକି ତାପରେ ନେକ୍ସଟ ଚାପ୍ଟରରେ ଦେଖା ହବ ଠିକ ଅଛି ଥ୍ୟାଙ୍କ ୟୁ ପିଲାମାନେ